ହ୍ୟାଲୋ ଭିଉଅର୍ସ, ଆଜି ଆପଣଙ୍କୁ ମୁଁ ଏକ ଜଗନ୍ନାଥଙ୍କ ମନ୍ଦିର ବିଷୟରେ କହିବି, ଯାହା ଆପଣ ଜାଣିନାହାନ୍ତି। ତ ଆପଣ ଓଡ଼ିଶା ସାରାବାସୀ ଜାଣିନଥିବେ। ସେ ମନ୍ଦିରକୁ ଦର୍ଶନ କରିବାକୁ ଆସିବାକୁ ଆପଣ ଚାହୁଁଥିବେ, କିନ୍ତୁ ଆପଣ କରୁ ପାରୁନଥିବେ। ତ କ'ଣ ରହିଛି, କେଉଁ ଜାଗାରେ ଅବଶ୍ୟ, ତାହା ଡିଟେଲ୍ ଆପଣଙ୍କୁ ମୁଁ ଜଣେଇବି। ଇଏ ହେଉଛି ପୁରୀ ମନ୍ଦିର, ପୁରୀର ଜଗନ୍ନାଥଙ୍କ ମନ୍ଦିର। ସେମ୍ ସେମ୍ ମନ୍ଦିର ଗୋଟେ ଜାଗାରେ ପ୍ରତିଷ୍ଠା କରାଯାଇଛି। ସେ କେଉଁ ଜାଗା, କ'ଣ ରହିଛି ଡିଟେଲ୍, ସେ ଭିଡ଼ିଓ ବି ଆପଣଙ୍କୁ ଦେଖାଯିବ, ଆପଣଙ୍କ ପୁରୀ ମନ୍ଦିର ବି ଦେଖାଯିବ। ତ ସେ ବିଷୟରେ କ'ଣ ରହିଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ଆଜି ଆଲୋଚନା କରିମି। ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିମି। ଭିଡ଼ିଓରୁ ଲାଷ୍ଟ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ତଳେ ଥିବା ନାଲି କଲର୍ ବଟନ୍କୁ ଦବାଇକି, ପ୍ରେସ୍ କରିକି, ସବସ୍କ୍ରାଇବ୍ କରିକି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ନୋଟିଫିକେସନ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଉଅର୍ସ ମାନେ, ଆପଣ ଦେଖିପାରୁଥିବେ ପୁରୀର ଜଗନ୍ନାଥଙ୍କ ମନ୍ଦିର ସେମ୍ ଟୁ ସେମ୍ ନୂଆପଡ଼ାର ଅବସ୍ଥିତ। ତ 22 ପାହାଚ ଠିକ୍ସେ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ, କେତେ ଚଉଡ଼ା ଭାବେ ତ 22 ପାହାଚ ଗୁଡ଼ିଏ ଅଛି। ତ ମନ୍ଦିରର ଚାରିପଟେ ଆମେ ଆଗେ ବୁଲିଯିବା, ତାପରେ ଦେଖିପାରିବେ। ତ ଆପଣ ଦେଖିପାରୁଥିବେ ମନ୍ଦିରର ଆଖପାଖରେ ବି ରହିଛି ବହୁତ ପ୍ରକାର ମନ୍ଦିର, ଦେବୀ ଦେବାଙ୍କର ରହିଛି ମନ୍ଦିର। ତ ଏଥିରେ ବଗିଚା ଭଳିଆ ବି ରହିଛି, ବଗିଚା। ତ ଏଥିରେ ଆପଣ ଫୁଲ ଗଛ ବି ରହିଛି। ତ ଆପଣ ବହୁତ ବଡ଼ ସିନେରୀ ବି ରହିଛି। ତ ଆପଣ ଦେଖିଥିବେ ଜଗନ୍ନାଥଙ୍କ ଚାରିପାଖରେ ଯେଉଁ ଛୋଟ ଛୋଟ ମନ୍ଦିର ହେଇଛି, ଇଏ ବି ପ୍ରତ୍ୟେକ ମନ୍ଦିର ହେଇଛି। ମନ୍ଦିର ଚାରିପଟ ଆଙ୍ଗରେ ମନ୍ଦିର ସାଙ୍ଗରେ ରହିଛି ମନ୍ଦିର। ତ ସେଠାରେ ପ୍ରତ୍ୟେକ ଦେବାଦେବୀ ରହିଛନ୍ତି। ସବୁ ପୂଜା ଅର୍ଚ୍ଚନା ଡେଲି ବି ଚାଲିଛି। ଦେଖନ୍ତୁ କେଉଁଭଳିଆ ମାନେ ପ୍ଲେସ୍ଟା, ଆପଣ ନିଜେ ଦେଖି ଅନୁଭବ କରିପାରୁଥିବେ କେଉଁଭଳିଆ ଜାଗା। ଏବେ ନୂଆ କରି ମନ୍ଦିର ହେଇଛି। ତ ଏଠୁ ମନ୍ଦିର ତଳୁ ଉପରକୁ ଅନେଇଲା ପରେ ଆକାଶ ତ ଅଦ୍ଭୁତ ପ୍ରକାର ଜିନିଷ ଦେଖାଯାଉଛି। ଦେଖନ୍ତୁ, ଆକାଶକୁ ଯେମିତି ଛୁଇଁ ଯାଇଛି ଜଗନ୍ନାଥଙ୍କ ମନ୍ଦିର। ତ ଏବେ ନୂଆ କରିକି ହେଇଛି, ସବୁ ଠାକୁର ବି ଏଠାରେ ରହିଛି। ଏଥିରେ କ'ଣ ରହିଛି ବିଶେଷ, ଚାଲନ୍ତୁ ମୁଁ ଆପଣ ଦେଖେଇଦେବି। ଆପଣ ଏଠି ସବୁ ଠାକୁର ପାଇପାରିବେ। ତ ଏଥିରେ ଦେଖନ୍ତୁ ବହୁତ ପ୍ରକାର ରହିଛି, ନଡ଼ିଆ ଗଛ, ସିନେରୀ, ମାନେ ଯେମିତି ଆମର ଗାଉଁଲି ଏରିଆ ସେମିତି। ମନ୍ଦିର ଚାରିପଟେ ପୁରା ସବୁବେଳେ ହରାଭରା ସବୁବେଳେ ପାଇଁ ରହିଛି, ଲୋକପ୍ରିୟ ବି ରହିଛନ୍ତି। ତ ଏଥିରେ ପ୍ରାୟ ଟାଇମ୍ ବି ଲୋକ ରହିଛନ୍ତି। ତ ଏ ଆପଣ ଏଇ ଜାଗାଟି ଦେଖିପାରୁଥିବେ, ମନ୍ଦିରଟି ତ କେତେ ସୁନ୍ଦର ଦେଖାଯାଉଛି। ତ ଲୋକମାନେ ବି ଅଛନ୍ତି, ପୁରା ବଗିଚା ଭଳିଆ ଦେଖାଯାଇଛି। ଏଥିରେ ମଣ୍ଡପ ବି ସିଷ୍ଟମ୍ ରହିଛି, ମଣ୍ଡପ। ତ ଆପଣ ଦେଖିପାରୁଥିବେ ପୁରୀର ଜଗନ୍ନାଥଙ୍କ ଯେଉଁ ଦୁଆର ମୁହଁରେ ଯେଉଁ ମନ୍ଦିର ରହିଛି, ତାର 22 ପାହାଚ ଗୁଡ଼ିକ ଆପଣ ନିଜେ ଦେଖିପାରୁଥିବେ କେତେ ଚଉଡ଼ା ଚଉଡ଼ା। ଠିକ୍ ପୁରୀର ଡିଟୋ ଫଲୋ କରିକି ଏଠି କରାଯାଇଛି, ଯାହାକି ଆପଣ ସେକେଣ୍ଡ ପୁରୀ ଆପଣ ପାଇପାରିବେ ଏଠି। ତ ଆଖପାଖର ମନ୍ଦିର ବି ସୁବିଧା ବହୁତ ଭଲ ରହିଛି। ଏଠି ଅବଢ଼ା ଫବଢ଼ା ସବୁ କିଛି ମିଳୁଛି। ତ ଏଠି ଆପଣ ଆଖପାଖ ଏରିଆ ଦେଖିପାରିବେ, ବହୁତ ମସ୍ତ ଲାଗୁଛି। ତ 22 ପାହାଚ ତଳେ ଗୋଟେ ମନ୍ଦିର। ତ ଜଗନ୍ନାଥଙ୍କୁ ଭେଟ କରିବାକୁ, ଦର୍ଶନ ପାଇଁ ଆସିବାକୁ ଗଲେ ଆପଣଙ୍କୁ ଏ 22 ପାହାଚରେ ଚଢ଼ିକି ଆସିବାକୁ ପଡ଼ିବ। ତ ପୁରୀ ମନ୍ଦିର ଆଗରେ ଯେମିତି ଗରୁଡ଼ ଖମ୍ବ ରହିଛି, ଏଠାରେ ବି ଗରୁଡ଼ ଖମ୍ବ ରହିଛି। ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଇଦେବି। ଚାଲନ୍ତୁ, ଆଗରେ କ'ଣ ରହିଛି। ଆପଣ ଏବେ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଓହ୍ଲାଉଛନ୍ତି। ତ ଚାଲନ୍ତୁ, କୁଆଡ଼େ ଯିବା ଆମେ ଦେଖାଇଦେବା। ତ ଯେକୌଣସି ଠାକୁର ରହିଛନ୍ତି, ତାଙ୍କର ପାଖରେ ବି ରହିଛନ୍ତି ମହାଦେବଙ୍କ ମନ୍ଦିର। ତ ଆପଣ ନିଜେ ଦେଖିପାରୁଥିବେ ସିନେରୀ, ଗରୁଡ଼ ଖମ୍ବ ରହିଛି, ଆମର ଗରୁଡ଼ ଖମ୍ବ। ତ ଏଇ ଗରୁଡ଼ ଖମ୍ବ ରହିଛି, ତା ପାଖରେ ଠିକ୍ ଡିଷ୍ଟାନ୍ସ ପାଖରେ ହିଁ ରହିଛି। ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ମନ୍ଦିରର, ତ ଚାରିଆଡ଼େ ହିଁ ରହିଛି ସୁବିଧା। ଆପଣ ଏଠୁ 22 ପାହାଚ ଦେଖିପାରୁଥିବେ। ତ ଏଠୁ ବାହାର ଏରିଆ ବି ଦେଖିପାରୁଥିବେ। ଚାଲନ୍ତୁ, ବାହାର ଏରିଆ ବି ଆମେ ଦେଖିନେବା। ତ କ'ଣ ରହିଛି ଏଥିରେ ବିଶେଷତା। ଇଏ ହେଉଛି କେଉଁଝର ଜିଲ୍ଲାର ନୂଆପଡ଼ା ପଞ୍ଚାୟତର ମନ୍ଦିର, ଯେଉଁ କେଉଁଝର ଜିଲ୍ଲା ରହିଛି, ତାର ବ୍ଲକ ଘସିପୁରା ରହିଛି, ସେଠିକା ରହିଛି। ତ ଏଠି ଆପଣ ଗରୁଡ଼ ଖମ୍ବ ଦେଖିପାରୁଥିବେ। ତ ଏଠି ଯେଉଁ ଦୀପ ଫିପ ଲଗାଯାଏ ମହାପ୍ରଭୁଙ୍କ ପାଖରେ, ଇଏ ହେଉଛି ତାଙ୍କରି ଷ୍ଟାଣ୍ଡ। ତ ଗରୁଡ଼ ଖମ୍ବ ଦେଖିପାରିବେ। ଏ ମନ୍ଦିରଟି ଆପଣ ଦେଖି ଆଶ୍ଚର୍ଯ୍ୟ, ଇଏ କ'ଣ? ଇଏ ହେଉଛି ବାହାଘର କରିବା ପାଇଁ ଜଗନ୍ନାଥ ପାଖରେ ସେ ମନ୍ଦିରଟି। ତ ଏଥିରେ ଦେଖନ୍ତୁ, ଗରୁଡ଼ ଖମ୍ବ ବି ସୁରକ୍ଷିତ ଭାବରେ ରହିଛି। ଚାରିପଟାଙ୍କେ ଷ୍ଟିଲ୍ର ବାଡ଼ ବୁଲା ଯାଇଛି। ତ ଏଠି ଆପଣ ଲୋକମାନଙ୍କୁ ବି ଦର୍ଶନ କରିପାରିବେ। ଚାରିଆଡ଼େ ବୁଲିକି ସବୁ ରହିଛି। ଆପଣ ଦେଖିପାରୁଥିବେ, ଗୋଟେ କଥା ଅନୁଭବ କରୁଥିବେ, ଜଗନ୍ନାଥ ମନ୍ଦିର ଚାରି ପାଖରେ ଆକାଶର ଯେଉଁ ଆମର ରହିଛି ସିନେରୀ କେଉଁ ଭଳିଆ ଟାଇପ୍ର ରହିଛି। ଏଠି ସର୍ବଦା ଏଇଭଳିଆ ହିଁ ରହିଥାଏ, ସବୁବେଳେ ପାଇଁ ଏଇଭଳିଆ ରହିଥାଏ। ତ ଏଠି ରହିଛି ବାହାଘର ଭୋଜି ଫୋଜି ଖାଇବା ପାଇଁ ରହିଛି। ସେଠି ତିନିଟି ମନ୍ଦିର ରହିଛି, ସେଠି ମଣ୍ଡପ ରହିଛି। ତ ଏଠୁ ଦୃଶ୍ୟ ଆପଣ ଦେଖିପାରୁଥିବେ ଜଗନ୍ନାଥ ପୁରୀ ମନ୍ଦିରର କେଉଁ ଭଳିଆ ଦୃଶ୍ୟ। ତ ଏ ହେଉଛି ସାମ୍ନାର। ତ ତାପରେ ରହିଛି ଜଗନ୍ନାଥ ମନ୍ଦିରଙ୍କର ଦୋଷ ମନ୍ଦିରଙ୍କ ରହିଛି। ତାପରେ ଏଠି ଗରୁଡ଼ ଖମ୍ବ ବି ରହିଛି, ଆପଣ ନିଜେ ଦେଖିପାରୁଥିବେ। ତ ଏଥିରେ ଆକାଶର ମାର୍ଗ ବି ଆପଣ ଦେଖିପାରୁଥିବେ। ତ ଏଠି ବାହାଘର କରିବା ପାଇଁ ବି ରହିଛି ସବୁକିଛି। ତ ଆପଣ ନିଜେ ଦେଖିପାରିଲେ, ପୁରୀ ଜଗନ୍ନାଥ ମନ୍ଦିର ପୁରୀର ଡିଟୋ ଫଲୋ କରିକି ଏଠି କରାଯାଇଛି। ତ ଇଏ କେଉଁଠାରେ ଅବସ୍ଥିତ, ମୁଁ ଆପଣଙ୍କୁ ଆଉ ଥରେ ଡିଟେଲ୍ ଜଣାଇ ଦେଉଛି। ଇଏ ହେଉଛି କେଉଁଝର ଜିଲ୍ଲାର ବ୍ଲକ ଘସିପୁରା, ଯେଉଁ ନୂଆପଡ଼ା ପଞ୍ଚାୟତର ଏ ମନ୍ଦିରଟି ଗଢ଼ି ଉଠିଛି, ଯାହାକି ବହୁତ ଲୋକପ୍ରିୟତା। ସବୁଦିନ ପ୍ରାୟ ଲୋକ ଆସନ୍ତି, ବହୁତ ମାତ୍ରା ଲୋକ ଆସନ୍ତି ଏଠି। ବାହାଘର ସିଜନ୍ ବହୁତ ବଢ଼ିଆ ହୁଏ। ଆଉ ଥରେ ନୋଟ୍ କରି ରଖନ୍ତୁ ଏ ଆଡ୍ରେସ୍ଟି, କେଉଁଝର ଜିଲ୍ଲାର ନୂଆପଡ଼ା ପଞ୍ଚାୟତର ଘସିପୁରା ବ୍ଲକର ଏ ହେଉଛି ଅବସ୍ଥିତ। ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତାହେଲେ ନମ୍ବରଟି ନୋଟ୍ କରି ରଖନ୍ତୁ। ତ ଆପଣ ଏଇ ଆଡ୍ରେସ୍ଟି ନୋଟ୍ କରି ରଖନ୍ତୁ, ଆପଣ ଆସିପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ କେୟାରଫୁଲ୍ ନୂଆ ନୂଆ ମନ୍ଦିର ହେଉ ଆଉ ଗଭର୍ଣ୍ଣମେଣ୍ଟର କୌଣସି ସର୍ଭିସ୍, ଚାକିରି, ଯେକୌଣସି ପାଠପଢ଼ା ପିଲା ପାଇଁ, ସମସ୍ତଙ୍କ ପାଇଁ ତ କାଳିଆ ଯୋଜନା ପ୍ରତ୍ୟେକ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଦେଇଥାଉ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପୁରୀର, ଓଡ଼ିଶାର ଜଗନ୍ନାଥ ମନ୍ଦିର ଲୋକ ଦର୍ଶନ କରିପାରିବେ, ଆସିପାରିବେ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।